ମୌସୁମୀର ପ୍ରଭାବ ଏବଂ ଲଘୁଚାପର ପ୍ରଭାବରେ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି ପାଣିପାଗ ତରଫ, ଆଜି ଏବଂ ଗତ ଆସନ୍ତାକାଲି ଦୁଇ ଦିନ ଲଗାତାର ବର୍ଷା ଜାରି ରହିବ ଏବଂ ଆଜି ପାଇଁ 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଗତକାଲି ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ରହିଛି 7ରୁ 10 ସେଲସିୟସ୍ ମଧ୍ୟରେ ବର୍ଷା ରହିବ ଏବଂ ତା ସହିତ ଯଦି କହିବା ସାମୁଦ୍ରିକର ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ଲଗାଣ ବର୍ଷା ଦ୍ୱାରା ଯଦି କହିବା ମୁଖ୍ୟତଃ ଯଦି କହିବା ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସହରାଞ୍ଚଳ ଯେଉଁ ଗଳିକନ୍ଦି ଅଞ୍ଚଳ ରହିଛି ବା ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଯଦି କହିବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପାଣିପାଗ ତରଫରୁ ସୂଚନା ଦିଆଯାଇଛି ଏବଂ ତା ସହିତ ସମୁଦ୍ରକୁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଯଦି କହିବା ବାରଣ କରାଯାଇଛି ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବା ପାଇଁ। ଅନ୍ୟପଟେ ଯଦି ଦେଖୁଛେ ପାଣିପାଗରେ ପରିବର୍ତ୍ତନ, ଯଦି କହିବା ପାଗରେ ପରିବର୍ତ୍ତନ 28 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବ କିନ୍ତୁ ଲଗାତାର ଭାବରେ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଯଦି କହିବା 10ଟି ଜିଲ୍ଲାକୁ ଯାହା ୟେଲୋ ୱାର୍ଣ୍ଣିଂ ରହିଛି ପାଣିପାଗ ତରଫରୁ।